ଆଜି ଶିଖିବା ପାଞ୍ଚ ପଣିକିଆ। ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଇ ଗୁଣେ ଦଶ, ପାଞ୍ଚ ଦୁଇ ଗୁଣେ ଦଶ, ପାଞ୍ଚ ତିରିକି 15, ପାଞ୍ଚ ତିରିକି 15, ପାଞ୍ଚ ଚଉକୁ 20, ପାଞ୍ଚ ଚଉକୁ 20, ପାଞ୍ଚ ପଞ୍ଚା 25, ପାଞ୍ଚ ପଞ୍ଚା 25, ପାଞ୍ଚ ଛକ 30, ପାଞ୍ଚ ଛକ 30, ପାଞ୍ଚ ସତା 35, ପାଞ୍ଚ ସତା 85, ପାଞ୍ଚ ଅଷ୍ଟା 40, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45, ପାଞ୍ଚ ନୂଆ 45, ପାଞ୍ଚ ଦଶା 50, ପାଞ୍ଚ ଦଶା 50,